ଭାରତର ଅବିସ୍ମରଣୀୟ ଜ୍ଞାନ ପ୍ରାଚୀନ ସଂସ୍କୃତ ଗ୍ରନ୍ଥଗୁଡ଼ିକରେ ପ୍ରକାଶିତ ହୋଇଛି ଯଥା ବେଦ, ଯାହା ମାନବ ଜ୍ଞାନର ସମସ୍ତ କ୍ଷେତ୍ରକୁ ସ୍ପର୍ଶ କରୁଛି। ଆରମ୍ଭରେ ଏହା ମୌଖିକ ପରମ୍ପରା ମାଧ୍ୟମରେ ସଂରକ୍ଷିତ ହୋଇ ରହିଥିଲା, କିନ୍ତୁ 5000 ବର୍ଷ ପୂର୍ବେ ପ୍ରଥମ ଥର ପାଇଁ ପ୍ରଭୁଙ୍କ ସାହିତ୍ୟିକ ଅବତାର ଶ୍ରୀଲା ବ୍ୟାସଦେବ ବେଦକୁ ଏକ ଲିଖିତ ରୂପ ଦେଇଥିଲେ। ବେଦ ସଂକଳନ କରିବା ପରେ ସେ ବେଦାନ୍ତ ସୂତ୍ର ଆକାରରେ ସେମାନଙ୍କର ସାରାଂଶ ଉପସ୍ଥାପନ କରିଥିଲେ। ଶ୍ରୀମଦ୍ ଭାଗବତ ନିଜେ ଶ୍ରୀଲା ବ୍ୟାସଦେବଙ୍କ ଦ୍ୱାରା ରଚିତ ବେଦାନ୍ତ ସୂତ୍ର ଉପରେ ଏକ ମନ୍ତବ୍ୟ। ତାଙ୍କ ଗୁରୁ ଶ୍ରୀ ନାରଦ ମୁନିଙ୍କ ନିର୍ଦ୍ଦେଶନାରେ ତାଙ୍କ ଆଧ୍ୟାତ୍ମିକ ଜୀବନର ପରିପକ୍ୱ ପର୍ଯ୍ୟାୟରେ ଏହାର ରଚନା କରାଯାଇଥିଲା। ବୌଦ୍ଧିକ ଜ୍ଞାନର ବୃକ୍ଷର ପାଚିଲା ଫଳ କୁହାଯାଉଥିବା ଏହି ଶ୍ରୀମଦ୍ ଭାଗବତ ବୌଦ୍ଧିକ ଜ୍ଞାନ ଉପରେ ସବୁଠାରୁ ସମ୍ପୂର୍ଣ୍ଣ ଏବଂ ପ୍ରାମାଣିକ ମନ୍ତବ୍ୟ ଅଟେ।